ଯାଜପୁରର ପ୍ରତାପ କୁମାର ରାୟ ଏତେ ବଢିଆ ଲୋକ ନାଇଁ, ମାନେ ସେ ଜୀବନରେ ବାହା ହେଲେନି, ପରିବାର କଲେନି, ହେଲେ ସବୁ ସମୟ ତାଙ୍କର ଗରିବ ଆଦିବାସୀ ଛୁଆଙ୍କୁ ପଢେଇବାରେ, ତାଙ୍କୁ ଚାକିରି କରାଇବାରେ, ତାଙ୍କର ବାହାଘର କରାଇବାରେ, ପିଲାମାନଙ୍କ ତାହିଁରେ ସମର୍ପିତ କରିଦେଲେ। କେତେ ବଢିଆ ନା? ମାତ୍ର ଆର ଗୋଟେ ଖରାପ ଜିନିଷ ବି ଅଛି। ସାର୍ ତ ନ ବାହା ହେଇକି ଖୁସିରେ ରହିଲେ, ପିଲାଙ୍କୁ ବାହା କରେଇକି ଦୁଃଖୀ କରୁଛନ୍ତି। ଏବେ ଛାତ୍ରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପରୀକ୍ଷାର ପ୍ରଶ୍ନଠୁ ଅଧିକ ଡର ଏବେ ସ୍ତ୍ରୀର ରାଗ ହେଇଗଲାଣି। ଦେଖ, ଯଦି ଭଲ ତ କାମ କରୁଛନ୍ତି ସାର୍, ହେଲା ତ? ଯଦି ଏତେ ଭଲ କାମ କରିବ, ତାହେଲେ ପିଲାମାନେ ବି ବହୁତ ଚାହିଁବେ। ସାର୍ ଏବେ ରିଟାୟାର୍ଡ ହଉଛନ୍ତି ତ ରିଟାୟାରମେଣ୍ଟରେ ତାଙ୍କେ ଗୋଟେ ଫଙ୍କସନ ରଖିଥିଲେ। ସେ ଫଙ୍କସନରେ ଏତେ ପୂର୍ବ ଛାତ୍ରଛାତ୍ରୀ ପଳେଇ ଆସିଲେ, ସାର୍ ଆଶା ବି କରିନଥିଲେ। ଆଉ ସାର୍କୁ ଟେନସନ ବି ହେଇଯାଇଥିବ ଯେ ଶଳା ମୁଁ ଲାଷ୍ଟରେ ଖାଇବି, ଖାଇବା ନ ସରିଯାଉ। ନିଜ ରିଟାୟାରମେଣ୍ଟରେ ନିଜେ ତ ଭୋକେ ରହିନେଲେ ମୁଁ। ମାତ୍ର ଏଇଟା ହେଲା ପରେ ନା, ମାନେ ହଁ, ଆର ଗୋଟେ ଭଲ କଥା ବି ହେଲା ଯେ ଏତେ ଛୁଆ ଆସିଲେ ହେରି ଯେ ସାର୍ ପୁରା ନ୍ୟୁଜରେ ପଳେଇ ଆସିଲେ।